ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଧନତେରସ ଦିନ ଆପଣ କେଉଁ କେଉଁ ବସ୍ତୁ ଘରକୁ ଆଣିଲେ ମା ଲକ୍ଷ୍ମୀ, ଭଗବାନ କୁବେର ଓ ଧନ୍ୱନ୍ତରୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହିଥାଏ ଓ ଆପଣଙ୍କ ଘରେ ଯଦି କୌଣସି ଅସୁବିଧା ଥାଏ, କେଉଁ ବସ୍ତୁ ଦ୍ୱାରା ସେଇ ଅସୁବିଧାକୁ ଆପଣ ଦୂର କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ବସ୍ତୁ ଆପଣ ଧନତେରସ ଦିନ ନିହାତି ଆଣିବା ଦରକାର। ଝାଡ଼ୁ ବା ପହଁରା। ଯଦି ଆପଣଙ୍କ ଘରେ ସବୁବେଳେ କଳହ ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ବହୁତ ଦେଖାଯାଉଛି, ତାହେଲେ ଆପଣ ଧନତେରସ ଦିନ ଝାଡ଼ୁ ନିହାତି ଆଣିବା ଦରକାର। ଝାଡ଼ୁକୁ ଧନତେରସ ଦିନ ଆଣିବେ ଓ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ସେଇ ଝାଡ଼ୁରେ ଆପଣ ଠାକୁର ଘର 7 ଦିନ ଯାକେ ଓଳେଇବେ। ତାପରେ ଆପଣ ଏଇ ଝାଡ଼ୁକୁ ଧୋଇକି ଆପଣଙ୍କ ଘର ଓଳେଇ ପାରିବେ। ଏହାଦ୍ୱାରା ଆପଣଙ୍କ ଘରର ଯାହା ବି କୁଦୃଷ୍ଟି, ନେଗେଟିଭ୍ ଏନର୍ଜି ଯାହା ବି ଥାଏ, ତାହା ଦୂର ହୋଇଥାଏ। ନେକ୍ସଟ, ଆପଣ ଧନିଆ ଆଣିପାରିବେ, ଗୋଟା ସାବୁତ ଧନିଆ। ବିଶ୍ୱାସ କରାଯାଏ ଯେ ଧନତେରସ ଦିନ ଯଦି ଗୋଟା ଧନିଆ ଆଣି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଏ, ତାକୁ ବାରିଆଡ଼େ ଆପଣ ପକେଇକି ଗଛ ଉଠାଉଛନ୍ତି, ତାହେଲେ ଆପଣଙ୍କର ଯାହା ବି ଅଟକିଥିବା କାମ ଥାଏ, ଯେମିତିକି ଛୁଆଙ୍କ କ୍ୟାରିୟର ହେଉ, ଆପଣଙ୍କ ବିଜନେସ୍ ହେଉ, ସବୁଥିରେ ଆପଣଙ୍କୁ ସଫଳତା ମିଳିଥାଏ ଓ ସମୃଦ୍ଧି ଆସିଥାଏ ଘରକୁ। ନେକ୍ସଟ, ଆପଣ ଲୁଣ ଆଣିପାରିବେ। ବିଶ୍ୱାସ କରାଯାଏ ଯେ ଯଦି ଘରେ କୁପ୍ରଭାବ, କୁଦୃଷ୍ଟି ରହିଥାଏ, ଆପଣଙ୍କ ଘରେ ସବୁବେଳେ ଦେହ ଖରାପ ରହୁଥାଏ ପରିବାର ଲୋକଙ୍କର, ତାହେଲେ ଆପଣ ଧନତେରସ ଦିନ ଲୁଣ ଆଣନ୍ତୁ। ଲୁଣ ଉପରେ ଗୋଟେ ଦୀପ ଆପଣ ଜାଳିପାରିବେ। ତା ଦ୍ୱାରା ଆପଣଙ୍କ ଘରର ଯାହା ବି କୁପ୍ରଭାବ ଥାଏ, ତାହା ହଟିଯାଏ। ନେକ୍ସଟ, ଆପଣ ଗୋମତୀ ଚକ୍ର ବା ବିଷ୍ଣୁ ଭଗବାନଙ୍କ ନାଭି ଚକ୍ର ଯାହାକୁ କୁହାଯାଏ, ଆପଣ ତାକୁ ବି ଆଣିପାରିବେ। ପାଞ୍ଚଟି, ସାତଟି, 11ଟି ଅଥବା 21ଟି, ଆପଣ ଯାହା ବି ଗୋଟେ ଆଣିପାରିବେ। ତାକୁ ମଧ୍ୟ ଆପଣ ପୂଜା କରି ଯଦି ଆପଣ ତାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାରରେ ବାନ୍ଧୁଛନ୍ତି, ତାହେଲେ ଯାହା ବି ନେଗେଟିଭ୍ ଏନର୍ଜି, ଯାହା ବି କୁପ୍ରଭାବ, ଯାହା ବି ଖରାପ ଜିନିଷ ଆପଣଙ୍କ ଘର ଭିତରକୁ ଆସୁଛି, ତାହା ଆଉ ଆସିବନି, ସେଇଠି ହିଁ ବନ୍ଦୀ ହେଇଯିବ। ନେକ୍ସଟ, ଆପଣ କଉଡ଼ି ଆଣିପାରିବେ। ଧ୍ୟାନ ରଖିବେ, ପୁରା ଧଳା କଉଡ଼ି ହେଇଥିବା ଦରକାର ଅଥବା ହଳଦିଆ କଉଡ଼ି ହେଇଥିବା ଦରକାର। ମା ଲକ୍ଷ୍ମୀଙ୍କର କଉଡ଼ି ବହୁତ ପସନ୍ଦ ହେଇଥାଏ, ତ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହିଥାଏ। ନେକ୍ସଟ, ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଆଣିପାରିବେ। ତାକୁ ଆପଣଙ୍କ ପୂଜା ଘରେ ରଖି ଡେଲି ପୂଜା କରିପାରିବେ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ରହିଥାଏ ଓ ଆପଣଙ୍କ ଘରେ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ଲାଗି ରହିଥାଏ। ନେକ୍ସଟ, ଆପଣ ଏକ ମାଟିର କୁମ୍ପି ଆଣିପାରିବେ ବା ମାଟିର ଦୀପ ଆଣିପାରିବେ। ଯଦି କୁମ୍ପିରେ ଆପଣ କିଛି କଏନ୍ ୟା ପଇସା ପକାଇକି ରଖୁଛନ୍ତି ଆପଣଙ୍କ ଲକରରେ, ତାହେଲେ କୁବେର ମହାଶୟଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ ଏବଂ ମନି ରିଲେଟେଡ଼୍ ଯାହା ବି ଇସ୍ୟୁ ଥାଏ, ତାହା ଦୂର ହୋଇଥାଏ ଓ କୁବେର ମହାଶୟଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଏ। ଏହିସବୁ କେତୋଟି ବସ୍ତୁ ଛଡ଼ା ଆପଣ ସୁନା ବା ରୂପାର କୌଣସି ଅଳଙ୍କାର ଆଣିପାରିବେ, ନହେଲେ ନୂଆ ବାସନ ମଧ୍ୟ ଆଣିପାରିବେ। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆର ପାର୍ଟ 2 ଆପଣ ଜାଣିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ପୂଜା ବା ଧନତେରସ ପୂଜା କେମିତି କରାଯାଏ, ସେଇ ସେଇ ବସ୍ତୁକୁ କେମିତି ପୂଜା କରି କେମିତି ୟୁଜ୍ କରାଯାଏ, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଏବଂ ମୋର ଏଇ ନୂଆ ଚ୍ୟାନେଲ୍ କିଛି କଥାକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।